ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ। ଆଜିର ଟପିକଟା ହେଉଛି, ଭିଡିଓର ଟପିକଟା ହେଉଛି ଗଜପତି ଜିଲ୍ଲାର ପ୍ରଶାସନିକ ଦୁର୍ନୀତି। ଆମେ ଫେସବୁକଟା ବହୁଳ ସଂଖ୍ୟାରେ ଆମେ ବ୍ୟବହାର କରୁ। ପାଳାଖେମୁଣ୍ଡିର ଦିଟା ଫେସବୁକ୍ ଚ୍ୟାନେଲ ମୁଁ ଫଲୋ କରେ। ସେଟା ହଉଛି ଅଙ୍କିତ ସାହୁକାର ଆଣ୍ଡ ଆଉ ଗୋଟେ ହଉଛି ପିକେଡି ରାଉତ। ଦିଟା ଚ୍ୟାନେଲ ଅଛି। ସେଥିରେ ପ୍ରାୟ ସମୟରେ ଗଜପତିର ଅନଡେଭଲପମେଣ୍ଟ, ତାପରେ ପଟ୍ଟନାୟକ ବନ୍ଧ, ଏଇସବୁ ବିଷୟ ଉପରେ ହଟ୍ ଟପିକରେ ଡିସ୍କସନ ହୁଏ। ତାର ମୁଖ୍ୟ କାରଣ ଉପରେ ଆମେ ଟିକେ ଚିନ୍ତା କରିବା। ତାର ମୁଖ୍ୟ କାରଣ ହଉଛି ଆଜି ଜିଲ୍ଲାରେ ଡେଭଲପମେଣ୍ଟ ହେଇପାରୁନି, ସେ ପଟ୍ଟନାୟକ ବନ୍ଧର ଡେଭଲପମେଣ୍ଟ ହେଇପାରୁନି, ସାଗର ଗୁଡାକର ଏନକ୍ରୋଚମେଣ୍ଟ ହଟି ପାରୁନି, ରାଜଦାଣ୍ଡ ଚଉଡା ହେଇପାରୁନି, ଜିଲ୍ଲାରେ ଗୁଡାଏ ଲୋକ ଅଶାନ୍ତି ଫେଲିଲାଣି, ମାନେ ଅଛି। ତାର ମୁଖ୍ୟ କାରଣ ଆମର ଯଦି ଆମେ ଯଦି ଚିନ୍ତା କରିବା, ଆପଣ ମାନେ ବି ସେଥିରେ ସହମତ ହେବେ, ଆମର ସେଥିରେ ମୁଖ୍ୟ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି। ପ୍ରଶାସନିକ ଅଧିକାରୀ ମାନଙ୍କୁ ମୁଁ ପଏଣ୍ଟ ଆଉଟ୍ ଦେଇ, ସେମାନଙ୍କ ନାଁ ଦେଇ କହିଦେଉଛି। ଆମର ଯୋଉ ତହସିଲଦାର ଯୋଉ ବେହେରା ବାବୁ ଅଛନ୍ତି, ନାରାୟଣ ନାରାୟଣ ବେହେରା ବାବୁ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ଅନୁପ ପଣ୍ଡା ବାବୁ ଅଛନ୍ତି, ଏଡିଏମ ମିଞ୍ଜ ସାର୍ ଅଛନ୍ତି, ଏମାନଙ୍କର ଇନସଫିସିଏନ୍ସି, ଇନଇଫିସିଏଣ୍ଟ ୱାର୍କ ଆଉ ତାଙ୍କର ଯୋଉ ଅଫିସର ଯୋଉ ଲବି ଅଛି, ସେଥି ଯୋଗୁ ଏଥିରେ ଗଜପତିରେ ଆଜି ଡେଭଲପମେଣ୍ଟ ହେଇପାରୁନି। ଗଜପତିଟା ଗୋଟେ ଟ୍ରାଇବାଲ ବେଲ୍ଟ। ଏଠି ଲୋକମାନେ ବହୁତ ସରଳ, ସେମାନେ ଯାହା ବି ଶୁଣି ଦିଅନ୍ତି। ତାପରେ ଗଜପତିଟା କିଛି ଇଣ୍ଡଷ୍ଟ୍ରି ନାହିଁ ଏଇଠି। ଏଠି ମାନେ ଲୋକ ଫାର୍ମିଂ ଉପରେ ଡିପେଣ୍ଡେବଲ, କିନ୍ତୁ ଫାର୍ମିଂ ରେ ମଧ୍ୟ ଇରିଗେସନ ଫ୍ୟାସିଲିଟି ନାହିଁ। ଲୋକ ସେଥିରେ ରହିପାରୁନାହାନ୍ତି। ସେଥିରେ ଅଧିକାଂଶ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତି। କାହିଁ ଏଠି ଇରିଗେସନ ଫ୍ୟାସିଲିଟି ଯଦି ଥାନ୍ତା, ଲୋକମାନେ ସବୁ ଚାଷ କରି ରହିଥାନ୍ତେ। ଚାଷ ବି ହେଇପାରୁନି ଏଇଠି। ଏଇଠି ମାନେ କିଛି ଇଣ୍ଡଷ୍ଟ୍ରି ବି ନାହିଁ, ଲୋକମାନେ ଚାକିରି ପାଉନାହାନ୍ତି, ବାହାର ରାଜ୍ୟ ଉପରେ ଡିପେଣ୍ଡେବଲ ଅଛି। ତ ତାର ବହୁତ ବଡ ଫାଇଦା ନଉଛନ୍ତି ଆମର ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟ। ରେଭିନ୍ୟୁ ଡିପାର୍ଟମେଣ୍ଟରେ ବହୁତ ବଡ ରାକେଟ ଚାଲିଛି। ସେ ରାକେଟଟାକୁ ଏକ୍ସପୋଜ କରିବା ପାଇଁ ଯାଉଛି। ତ ସେଥିଲାଗି ଆପଣ ଗୋଟେ ନିଜ ନିଜର ପପକର୍ନ ନେଇକିରି ବସନ୍ତୁ। ଆମେ ଟିଭି ନ୍ୟୁଜ ଖୋଲି ଆମେ ଦେଖୁଛୁ, କିଟରେ ଆଜି ଭୁବନେଶ୍ୱରରେ ଇଏ ଦୁର୍ନୀତି ହେଇଛି, ଲ୍ୟାଣ୍ଡ ଆକ୍ୟୁଜିସନ ହେଇଛନ୍ତି। ସେଇ ଜିନିଷଟାକୁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଖାଯିବ। କାହିଁକି ଆମର ଯେତେବେଳେ ଆମ ନିଜ ଜିଲ୍ଲାରେ ଯେତେବେଳେ ଏତେ ସବୁ ଘୋଟାଲା, ଏତେ ସବୁ ଦୁର୍ନୀତି, ଏତେ ସବୁ ସ୍କାମ, ଏତେ ସବୁ ରାକେଟ ଚାଲିଛି, ଆପଣ ମାନେ ନିଜ ଜିଲ୍ଲାର ନ୍ୟୁଜଟା ବି ଜାଣିବା ଦରକାର। ନିଜ ଜିଲ୍ଲାରେ ଆଜ୍ଞା, ପାଳାଖେମୁଣ୍ଡି ତହସିଲଦାରକୁ ଯଦି ଆମେ ଯଦି ଟାର୍ଗେଟ କରିକି ଦେଖିବା, ପାଳାଖେମୁଣ୍ଡି ତହସିଲଦାର ଅଣ୍ଡରରେ ଯେତିକି ଆରଆଇ ସାର୍କିଲ ଅଛି, ପ୍ରତି ଆରଆଇ ସାର୍କିଲରେ ଗୋଟେ ଡମି ଆରଆଇ ଅଛନ୍ତି। ସେ ଡମି ଆରଆଇ ମାନେ ପୁରା ପ୍ରଶାସନିକ କାମ ଗୁଡାକ, ଡେ ଟୁ ଡେ ଆକ୍ଟିଭିଟି ସେମାନେ କରନ୍ତି। ସେମାନେ ସକାଳ ଅଫିସ ଖୋଲିଲେ ଯାଇ ବସନ୍ତି, ସକାଳ ଅଫିସ ବନ୍ଦ ହେଲେ ସେମାନେ ଆସନ୍ତି। ସେମାନେ ଏଇ ଯୋଉ ରାକେଟଟା ଚାଲିଛି, 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ରାକେଟଟା ଚାଲିଛି। ଏଥିରେ ସବୁ ପ୍ରଶାସନିକ ମାନଙ୍କର ଇନଭଲଭମେଣ୍ଟ, ବିନା ଇନଭଲଭମେଣ୍ଟରେ ଏସବୁ ଚାଲିବନି ଆଜ୍ଞା। କାହିଁକି ଏତେ ଦିନର ଗୋଟେ ଛୋଟ ଛୋଟ ଘଟଣା ନାହିଁ। ଆମର ଯୋଉ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହଉଛି, ଯୋଉ ପଟ୍ଟା ମାନଙ୍କର ଇଲିଗାଲି ସେଲ ହଉଛି, ମାନେ ପ୍ଲଟିଂ ଚାଲିଛି, ଆମର ଯୋଉ ବିଜନେସ ଚାଲିଛି, false illegal legal heir certificate ଗୁଡାକ ସେଲ ହଉଛି, 19C, ଆପଣଙ୍କର କ୍ୟାଷ୍ଟ ସାର୍ଟିଫିକେଟ ସବୁ ଦିଆ ହଉଛି, ଏଇ ଯୋଉ ଡମି ଆରଆଇ ଅଫିସର ମାନଙ୍କ ଦ୍ୱାରା ହଉଛି। ଆପଣ ମାନେ କମେଣ୍ଟ କରି କୁହନ୍ତୁ, କେତେଟା ଡମି ଆରଆଇ ଅଫିସରକୁ ଆପଣଙ୍କ ଅଞ୍ଚଳରେ ଜାଣିଛନ୍ତି? ଯୋଉମାନେ ଗୁରାଣ୍ଡିରେ ରହୁଛନ୍ତି, ତାଙ୍କୁ କୁହନ୍ତୁ କୋଉ ଅଞ୍ଚଳର ଲୋକ, କିଏ ଲୋକଟା ଯାଇକି ସେ ମ୍ୟାନେଜ କରୁଛି। ପାଳାଖେମୁଣ୍ଡି ଅଞ୍ଚଳରେ କୋଉ ଚାରିଟା ମାନେ ଡମି ପ୍ରାଇଭେଟ ଲୋକ ଯାଇକି ପାଳାଖେମୁଣ୍ଡି ଆରଆଇ ଅଫିସକୁ ହାଇଜେକ୍ କରି ରଖୁଛନ୍ତି? ଉପଲଡା, ବାଘଶାଳା, ଯେତେ ସବୁ ଆରଆଇ ସାର୍କିଲ ଅଛନ୍ତି, ସବୁ ଆରଆଇ ସାର୍କିଲରେ ଗୋଟେ ଗୋଟେ ମାନେ ଦି ଚାରିଟା ଲେଖାଏଁ ପ୍ରାଇଭେଟ ପର୍ସନ ଯାଆନ୍ତି। ସେଟା ଇଭେନ ସେମାନେ ଏତେ କଣ୍ଟ୍ରୋଲ କରନ୍ତି ଯେ ମାନେ ଆଜିର ଅଫିସର କୋଉଠି ଯାଇ ଲ୍ୟାଣ୍ଡ ମପା ହବ, କାହାକୁ କୋଉ ସାର୍ଟିଫିକେଟ ଦିଆହବ, କାହାକୁ କଣ ଦିଆହବ, ସବୁ ଜିନିଷ ଏମାନେ ସବୁ ଡିଲ୍ କରନ୍ତି। ଦେଖନ୍ତୁ ଆଜ୍ଞା, ସରକାରୀ ଯୋଉମାନେ ଚାକିରି କରିଛନ୍ତି, ସେମାନେ ଡାଇରେକ୍ଟଲି ସେମାନଙ୍କର ଯଦି ନଜରକୁ ଆସିଲେ, ସରକାର ତାଙ୍କର ଚାକିରି ପଳେଇଲେ ଭୟ ଥାଏ। ତ ଇଏ ଡମି, ଯୋଉ ଡମି ଅଫିସର ମାନେ, ଡମି ଲୋକମାନେ, ପ୍ରାଇଭେଟ ଲୋକମାନେ ବସନ୍ତି, ସବୁ ଡିଲ୍ କରନ୍ତି। ଆପଣଙ୍କର ଦେଖନ୍ତୁ, ଗୋଟେ ପ୍ଲଟ ବିଜନେସ ଗୋଟେ କରୁଛି, ମୁଁ ପ୍ଲଟ ବିଜନେସ କରୁଛି, ମତେ ଗୋଟେ ସାର୍ଟିଫିକେଟ ଦରକାର। ସେ ଲୋକକୁ କହିଲି ପ୍ଲଟ ଟା ମତେ ଦେଇଦେ, ସେ ଦଉନି। ତ ମତେ ଗୋଟେ ଫଲ୍ସ ଲିଗାଲ ସାର୍ଟିଫିକେଟ କରି ଗୋଟେ କରିକି ବିକ୍ରି କରିବାକୁ ପଡିବ। ତ ସେ ଡମି ଲୋକମାନଙ୍କୁ କୁହନ୍ତୁ, ସେ ଆପଣଙ୍କୁ କିଛି ପଇସା ନବ। It is lakhs of thousands and lakhs rupees transaction। ଲ୍ୟାଣ୍ଡରେ ଗୋଟେ ଜମି ବିକିଦେଲା ପରେ ରାତାରାତି ଲୋକ ଧନୀ ହେଉଛନ୍ତି, ମାନେ 8-10 ଲକ୍ଷ ଟଙ୍କାର ପ୍ରଫିଟ ହେଇଯାଉଛି। ଆପଣ କେତେ ବର୍ଷ ଯାଇ କୋଉଠି ଯାଇ ମେହନତ କରି କଷ୍ଟ ପଡିବେ, ସେ ଆପଣ ସେତିକି ରେଭିନ୍ୟୁ ଜେନେରେଟ କରିପାରିବେ? କିନ୍ତୁ ଗୋଟେ ଲ୍ୟାଣ୍ଡ ଗୋଟେ ବିକିଦେଲେ କଞ୍ଚା ପଇସା ମିଳୁଛି। ଏଥିରେ ସେଲ୍ ହେଇଯାଉଛି। ଏଥିରେ ସବୁ ଅଫିସର ମାନଙ୍କର ଇନଭଲଭମେଣ୍ଟ କରିକିରି ବିକି ବିକା ବିକି ଚାଲିଛି। ତ ଏଇଟା ଗୋଟେ ବଡ ଗୋଟେ ସ୍କାମ ଚାଲିଛି। ସେ ପ୍ରାଇଭେଟ ଲୋକକୁ କିଏ ତାଙ୍କୁ ଚାନ୍ସ ଦେଲା? ଆମେ ଏଇଟା କଣ ମାନେ ତହସିଲଦାର ଜାଣିନାହାନ୍ତି? ସବୁ ତହସିଲଦାର ବି ଜାଣିଛନ୍ତି, କିନ୍ତୁ ସେମାନଙ୍କୁ ଏଲାଉ କରୁଛନ୍ତି। ସେମାନେ ଚାଲିଛି, ଏଇଟା ଗୋଟେ ବଡ ଧରଣର ସ୍କାମ ଚାଲିଛି। ଆଜି ଆମ ଗଜପତି ଜିଲ୍ଲାରେ ଆମେ ଯଦି ଦେଖୁଛେ, ଆମେ ସାଗର ଗୋଟେ ଆନ୍ଦୋଳନ ଚଲେଇଛେ। ସବୁ ସାଗର ଜାଗାରେ ଏନକ୍ରୋଚମେଣ୍ଟ ହେଇଛି ସାର୍। ଜମି ଉଚ୍ଛେଦ ସମୟ ଯଦି କୃଷ୍ଣ ସାଗରର ଯଦି ଜମି ଦେଖିବେ, ତାର ଲ୍ୟାଣ୍ଡ ଦେଖିବେ, ସେ 900ରୁ 1000 ଏକରର ସେ ଚାଷ ମାନେ ମାନେ ସାଗରଟା, ତାକୁ 70 ଟୁ 50 ଏନକ୍ରୋଚ ହେଇଯାଇଛି। ମାନେ ହାର୍ଡଲି କିଛି ଲ୍ୟାଣ୍ଡ ଅଛି ଯୋଉଟା କି ତାକୁ ତାକୁ ଧରିକିରି ତାର ପାଣି ଇରିଗେସନ, ତାକୁ ଯୋଉ ସରକାର ଫଣ୍ଡ ଆସିବ, ତାକୁ ଖୋଳା ଖୋଳି କରିବା କେମିତି ଖୋଳା? ତାକୁ ତ ତାର ତ ଅଧା ପରସେଣ୍ଟ, ତାର ତ ଅଧା ଅଧା ଜମି ତାର ମାନେ ଫ୍ରଡ ହେଇଯାଇଛି। ମାନେ କିଏ କିଏ ଫ୍ରଡ କରୁଛି? ଏଇ ଅଫିସର ମାନେ ଫ୍ରଡ କରୁଛନ୍ତି। କିଏ ସେମାନଙ୍କୁ ସେମାନଙ୍କୁ ମାନେ ସେମାନଙ୍କୁ ସେମାନେ କଣ ଜାଣୁନାହାନ୍ତି? ସେମାନଙ୍କର ସେମାନେ ହଉଛି ଗଭର୍ଣ୍ଣମେଣ୍ଟ ଚାକିରିଆ। ସରକାର ପ୍ରତି 5 ବର୍ଷରେ ଚେଞ୍ଜ ହେଇଯାନ୍ତି। ଆଜି 5 ବର୍ଷ ପାଇଁ ଅଛନ୍ତି ସରକାର, 5 ବର୍ଷ ପରେ ଆଉ ନେକ୍ସଟ ସରକାର ଆସି ଜଏନ କରିବେ। କିନ୍ତୁ ଗୋଟେ ସରକାରୀ ଟ୍ୟାଗ ଲାଗିଗଲା, ଗୋଟେ ସରକାରୀ ଗୋଟେ ତହସିଲଦାର ୟା ଏଡିଏମ ପୋଷ୍ଟ ଲାଗିଗଲା ମାନେ ସେମାନଙ୍କୁ କେହି ବାହାର କରିପାରିବେନି। ସେମାନେ 30-32% ରୁଲ କରିବେ, ଦେଶଟାକୁ ମାନେ ଖୋଳ କରି ଖାଇବେ। ତ ଏଇ ଯୋଉ ଇଲିଗାଲ ଅଫିସର ମାନେ ଅଛନ୍ତି, ଆଜି ଓଡିଶା ପଛୁଆ ହବାର ମୁଖ୍ୟ କାରଣ ହଉଛି ଏଇ ଇଲିଗାଲ ମାନେ ଏଇ ଅଫିସର ମାନଙ୍କ ଦ୍ୱାରା ଅଫିସର ହେଇଯାଉଛନ୍ତି। କାହିଁକି ଏମାନେ ନା କିଛି କରିବେ ନା କିଛି ମାନେ ମାନେ ଏମାନେ ଏମିତି ଲୋକମାନଙ୍କୁ ବିତୃଷ୍ଣା କରିଦେବେ, ଯୋଉ ଦେଶ ଛାଡି ମାନେ ରାଜ୍ୟ ଛାଡି ଦେଇ ପଳେଇବେ। ଆଜି ଆମେ କଥା ହଉଛେ, ଆମେ କିଛି ଲୋକ ଅଛେ ମିଲେନିୟର, ବିଲିୟନିୟର, ଇଣ୍ଡିଆ ଛାଡିକି ବାହାରକୁ ପଳେଇ ଯାଉଛନ୍ତି। ଆଜି ଗଜପତିରେ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯିବାର ମୁଖ୍ୟ କାରଣ ହଉଛି ଏଇ ଲୋକମାନଙ୍କର ଦାୟିତ୍ୱ ଯୋଗୁ। ଏମାନେ ଏମାନେ ଲୋକମାନଙ୍କୁ ନ୍ୟାୟ ଦେଇପାରିବେନି ସାର୍। ଗୋଟେ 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 କେସ୍ ସାର୍, ମାନେ ଲ୍ୟାଣ୍ଡ ଫ୍ରଡ ଚାଲିଛି। ଆମେ କମ୍ପ୍ଲେନ କରିଲୁ, ସେ ମାନେ ମାନେ ବର୍ଷ ବର୍ଷ ଧରିକି ସବ କଲେକ୍ଟର ଗୋଟେ ପ୍ଲଟ ଟାକୁ ଇଲିଗାଲ ସାର୍ଟିଫିକେଟ ହେଇଛି। ତା ପୁଅ କହୁଛି ଏଇଟା ମୋ ମୋ ବାପା ନାହିଁ, ସିଏ ତାକୁ ଲିଗାଲ ସାର୍ଟିଫିକେଟ ଦେଇଛନ୍ତି, ମୋ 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 ନାଁରେ ଲ୍ୟାଣ୍ଡ ବିକ୍ରି ହେଇଗଲାଣି, ପ୍ଲଟିଂ ହେଇଗଲାଣି, ବିକ୍ରି ହଉଛି। ତ ସବ କଲେକ୍ଟର କଣ ଜାଣୁନାହାନ୍ତି? ସବ କଲେକ୍ଟରକୁ ଜଣା ହେଲା ପରେ ମଧ୍ୟ ସବ କଲେକ୍ଟର ଆକ୍ସନ ନେଉନାହାନ୍ତି। କାହିଁକି? ସେଥିରେ ସେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କର ସେଥିରେ ପଇସା ଆସୁଛି, ସେଥିରେ ସେ କାହିଁକି ଇନଭଲଭ ହେବେ? ସେ ସେମିତି ହିଁ ଚଲେଇବେ। ଏଇ ଏଇ ଗଜପତିର ଲୋକମାନଙ୍କର ଯୋଉ କଷ୍ଟ ପଡିବାର, ଯୋଉ ମେହନତର ଯୋଉ ଟ୍ୟାକ୍ସ ପଇସା ଆମେ ଦଉଛେ, ସେମାନେ ସାଲାରୀ ଆକାରରେ ନଉଛନ୍ତି। ଆମ ପଇସାରେ ସେମାନେ ସାଲାରୀ ନେବେ, ଆମ ଉପରେ ଶୋଷଣ କରିବେ ଆଉ ଏମାନେ ପ୍ରମୋସନ ହେଇକିରି, ନେକ୍ସଟ ପ୍ରମୋସନ ହେଇକିରି ବସିବେ। ତ ଆମେ ଯଦି ଡକୁମେଣ୍ଟ କରିବାନି, ଏଇ ଲୋକମାନଙ୍କୁ ଏକ୍ସପୋଜ ନ କରିବା, ଆମର ଏମିତି ହିଁ ଚାଲିଥିବ। ତ ଆମକୁ ଚେଷ୍ଟା କରିବା ଦରକାର ଯେ ଏଇ ଲୋକମାନେ କେମିତି ଏ ଜିଲ୍ଲା ଛାଡିକି ପଳାନ୍ତୁ। ଏମାନେ ଆମର ଯୋଉ ଶୋଷଣ କରିବାର ଯୋଉ ମନୋବୃତ୍ତି ନେଇକି ଯୋଉ ବସିଛନ୍ତି, ଏମାନେ କିଛି କାମକୁ ନୁହନ୍ତି। ଏମାନେ ଚାଳି ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଯେତେବେଳେ ଜଏନ କଲେ, ଆପଣଙ୍କର ଆମେ ଗୋଟେ ଆଇଏଏସ୍ ଜଣେ ପାଇଲା, ଓଏଏସ୍ ଜଣେ ପାଇଲା, ଆମେ କେତେ ଖୁସି ହଉଛେ। କିନ୍ତୁ ଏଇମାନେ ପୋଷ୍ଟ ପାଇଲା ପରେ ନିଜର ଦାୟିତ୍ୱ, ଉତ୍ତରଦାୟିତ୍ୱ ସବୁ ଭୁଲି ଯାଆନ୍ତି। କିଛି ପଇସା ପାଇଁ ଏମାନେ ନିଜର ମାନବିକତା ବି ହରେଇ ଦିଅନ୍ତି। ତ ଏଇ ଅଫିସର ମାନଙ୍କୁ ଆକାଉଣ୍ଟେବଲ କରିବା ଦରକାର। ତ ତ ଏଇ ସବୁ ଲୋକମାନଙ୍କୁ ଏକ୍ସପୋଜ କରାଯାଉ। ଏମାନଙ୍କୁ ଜିଲ୍ଲାରୁ ହଟିବା ପାଇଁ ପଳେଇ ଯିବା ଦରକାର। ଆମ ଜିଲ୍ଲାର ଡେଭଲପମେଣ୍ଟ ହବ, ଆମ ଓଡିଶାର ବିକାଶ ହବ। ଆମେ କାହିଁକି ଆମେ ଆମେ ଜାଣିଛେ ଯେ ବାଂଲାଦେଶ ଆସିକି ଆମକୁ ଆଟାକ୍ କରୁଛି, ଆମକୁ ଇଲିଗାଲ ଇଲିଗାଲ ଆକ୍ଟିଭିଟି କରୁଛି, ଆମକୁ ପାକିସ୍ତାନ ଆସିକି ବାହାର ତରଫରୁ ବାହ୍ୟ ଶକ୍ତି ଆସିକିରି ଆନ୍ତରିକ ଅସନ୍ତୋଷ ସୃଷ୍ଟି କରୁଛି, ଆମେ ଜାଣିଛେ। କିନ୍ତୁ କେତେ ମାରାତ୍ମକ ଦେଖନ୍ତୁ, ଯୋଉ ଲୋକ ଆମର ଭିତରେ ରହିକି ମଧ୍ୟ ଆମର ପ୍ରଶାସନିକ ଅଧିକାରୀ ଆମର ଟ୍ୟାକ୍ସ ମନି ନେଇକିରି ଆମ ଶରୀର ଭିତରେ ଖୋଳ କରିଦଉଛି, ଆମର ଶରୀରଟାକୁ ଖୋଳ କରିଦଉଛି, ଆମ ଏନକ୍ରୋଚମେଣ୍ଟ ଜମି ଗୁଡାକ ଲ୍ୟାଣ୍ଡ ସେଲ ସେଲ କରିଦଉଛନ୍ତି। କିଛି ପଇସା ପାଇଁ ଏମାନେ ବିକି ଦଉଛନ୍ତି, କିଛି ପଇସା ପାଇଁ ସେ ପାହାଡ ବିକି ଦେଇଛନ୍ତି। ମାନେ ତ ଏଇ ଅଫିସର ମାନେ ଡକୁମେଣ୍ଟେଡ ହଉ, ସେଇମାନଙ୍କ ଚାକିରିରୁ ବାହାର କରିଦିଆଯାଉ। ଆମେ ଯଦି ଗୋଟେ ପ୍ରାଇଭେଟ ଚାକିରି କରିଥାନ୍ତେ, ସେଇ ଟାଇମ ଲାଇନ ଭିତରେ ଯଦି ଏମାନେ କାମ ନ କରିଥାନ୍ତେ, ଏମାନଙ୍କୁ କେବେଠୁ ବାହାର କରିଦେଇଥାନ୍ତେ। ସରକାରୀ ଚାକିରି ଅଛି, ଏମାନଙ୍କୁ ମାନେ ଡର ଭୟ କିଛି ନାହିଁ। ତ ଏମାନଙ୍କୁ ଏକ୍ସପୋଜ କରିବା ଦରକାର। ଏଇ ଯୋଉ ଦୁର୍ନୀତି ଯୋଉ ଚାଲିଛି, ଏମାନଙ୍କୁ ନଷ୍ଟ ହେବା ଦରକାର। ଏଇ ଯୋଉ କମେଣ୍ଟ କରି କୁହନ୍ତୁ କାହାର କାହାର ଜମି ଏମିତି ଫ୍ରଡ ହେଇଛି ଆଉ ସେମାନେ କେମିତି କେତେ ବର୍ଷ ହେଲାଣି ଲଢି ଚାଲୁଛନ୍ତି। କିଛି ଲୋକ କହିପାରୁନାହାନ୍ତି, ଯୋଉମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନେ ଆସିଲା ବେଳକୁ ଆପଣଙ୍କର ଜମି ନଥିବ ସାର୍। ଏଇଠି ଗଜପତିରେ ବହୁତ ବଡ ସ୍କାମ ଆଣ୍ଡ ଫ୍ରଡ ଚାଲିଛି। ଲ୍ୟାଣ୍ଡ ଗୁଡାକ ସେଲ ହଉଛି, ପ୍ଲଟିଂ ହେଇକି ସେଲ ହେଇଯାଉଛି। ସେ ଲୋକର ସେ ପୁଅ ନାହାନ୍ତି, କିନ୍ତୁ ତାଙ୍କ ନାଁରେ ଲିଗାଲ ସାର୍ଟିଫିକେଟ ବାହାରିକି ଜମି ରେଜିଷ୍ଟ୍ରେସନ ହଉଛି ଗଜପତିରେ ଆଣ୍ଡ ସେଲ ହଉଛି। ପରବର୍ତ୍ତୀ ମୁଭମେଣ୍ଟ ମଧ୍ୟ ସରକାର ମଧ୍ୟ ମୁଁ ଜଣେଇବା ପାଇଁ ଚାହୁଁଛି, ଯୋଉ ଭୁବନେଶ୍ୱର ବସୁଛି, ଆପଣ ଯଦି ଗଜପତି ଜିଲ୍ଲା ପ୍ରତି ଆପଣଙ୍କର ଧ୍ୟାନ ଆସୁନି, ଏଥିରେ ମୁଁ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛି। ଯଦି ସରକାର ତ 5 ବର୍ଷ ଭିତରେ ଚେଞ୍ଜ ହେଇଯିବ, କିନ୍ତୁ ଏଇ ଅଫିସର ମାନେ ଯୋଉ 30 ବର୍ଷ ବସିକି ଯୋଉ ଶାସନ କରି ଯୋଉ ଶୋଷଣ କରୁଛନ୍ତି, ଏଇ ମାନେ କେମିତି ମାନେ ଆପଣ ଯଦି କିଛି ଆକ୍ସନ ନ ନେବେ ଏଇ ଅଫିସର ମାନଙ୍କ ବିଷୟରେ, ଲୋକ ବିତୃଷ୍ଣା ହେଇକି ଭାବିବେ ଯେ ଏ ସରକାର କିଛି ଆକ୍ସନ ନେଇ ପାରିଲାନି, ଆମ ଆମ ଦ୍ୱାରା ଅନ୍ୟାୟ ଦୁର୍ନୀତି ହେଇଛି। ତ ଭାବିକିରି ସରକାର ମଧ୍ୟ ଚେଞ୍ଜ ହେଇଯିବ। ତ ଏଥିରେ ଆକ୍ସନ ଓରିଏଣ୍ଟେଡ ସରକାର ଯୋଉ ଆସିଛନ୍ତି, ସେମାନେ ଆକ୍ସନ ନେବା ଦରକାର। ଏମାନଙ୍କ ଉପରେ କଡା ପଦ କାର୍ଯ୍ୟକାରୀ ହବା ଦରକାର। ଏତିକି କହି ମୁଁ ଆଜି ଭିଡିଓଟା ରଖୁଛି। ଧନ୍ୟବାଦ।